ଶଳା ଦିନ ଗୁରା କୁଆଡେ ଦୌଡି ପଳଉଛି। ହଁ ବା ହଁ ଶଳା ଯାଉ ଶଳା ରାତିରେ ଡିବା ଜାଳିକି ମାଲାମାଣ୍ଡା କରିବା। ଇଏ ଶଳାଟା କେମିତି ଉପରକୁ ନେଇଛି? କୁକୁର ଭଳିଆ ଉପରକୁ ହବ ନା କଣ? ଏ ନା ମ ସେ ଜନ୍ମ ବନେଇଛି। ଓ ଇଏ ଚାନ୍ଦ ବନ୍ଧେ ବୋଧେ। ଏ ନା ମ ସେ ଚାନ୍ଦ ମାନ କିଛି ନୁହେଁ। ଆଉ ତାହେଲେ ସେ ଚାନ୍ଦରେ ପୁନେଇ ରାଣ ଗୀତରେ ରିଲ୍ସ କରିବ ତ ହେଇଥିରେ ଚାନ୍ଦ ବନେଇଛି ଆଉ। ହଁ ଯେ ଏ ପୁରା ଜହ୍ନ ତ ଆସିପାରିବ। ଏବେ କଣ ପାଇଁ? କଣ ପାଇଁ? ଆବେ ଶଳା ପୁନେଇ ପା 8 ଦିନ ହେଲା ଗଲାଣି। ଆବେ ଯଦି ଆସିବ ଫାଳିକିଆ ଜହ୍ନ ଆସିବ, କିନ୍ତୁ ସେଥିରେ ତ ଭିଉ ଆସିବନି। ତାହେଲେ କଣ କରିବା? ଗୋଟେ କାମ କର, ଜଳନ୍ତା ହିଟର ଧରି ରିଲ୍ସ କରିଦିଅ, ଭିଉ ପୁରା ନାଦିକି ଆସିବ। ଏ ବାଳା ଚାଲୁନୁ। ଫେର କଣ ହେଲା? ମୋ ପେଣ୍ଟ ଟା କଣ ଆଜି ପେଣ୍ଟ କପଡା ପିନ୍ଧିଲା ଲାଗୁନି। ଆଉ କୋଉ କପଡା? 11 ଦିନ ଟେଣ୍ଟ କପଡା ପିନ୍ଧିଲା ଲାଗୁନି। ଆବେ ଶଳା ଇଏ ଓଲଟା ପ୍ୟାଣ୍ଟ ନାଇଁ ଚୁପ୍ ଦାନ୍ତ ଛୋଡି ଶଳା ଗୁଟୁଆ ଖାଇ ଦାନ୍ତର ଆଉ ଭୋଡାଫୋନ ଟାୱାର ଖୁଣ୍ଟ ଭଳିଆ କଷାଣି ଦାନ୍ତ ଛୋଡି ଚାଲ ଶଳା।